গত বৰ্ষ সাৰা বিশ্ব দেখিলা পুৰীৰ ঐতিহাসিক ৰথযাত্ৰা কাৰণ কৰোনা মাহমাৰীপাই বিনা ভক্তৰে গত বৰ্ষ অনুষ্ঠিত হৈছিল মহভুকৰ বিশ্বপ্ৰসিদ্ধ ঘোষ যাত্ৰা সেৱত মানে পাৰম্পাৰিক বেছৰে খালী পাদৰে ৰথ টানিটা টানি নিমান ঢাঞ্চাৰে ৰাজ্য চৰকাৰ বৰ্ষোষণা কৰি বিনা ভক্তৰে ৰথযাত্ৰা অনুষ্ঠিত হ'ব আমি বিস্তৃতভাৱে আলোচনা কৰিব আমাৰ পূৰ্বত পৰিচালনা কমিটি সদস্য মাধৱ মাপাত্ৰ অ তথা বৰিষ্ঠ সেৱত শ্ৰীযুক্ত মাহপাত্ৰ চলিত বৰ্ষ ঢাচাৰে বিনা ভক্তৰে ৰথযাত্ৰা আয়োজন হ'ব কিন্তু জিলা প্ৰশাসন পাই গোটেই বড়েঞ্জ কাৰণ পুৰী জিলাপাল প্ৰথম অনুভূতি আৰু পুৰী এছ পি কন্ৱাৰ বিশাল সিং ৰ প্ৰথম অনুভূতি কিভল ভাৱেৰে আপোনাৰ সহযোগ কৰোঁ গত বৰ্ষৰ যি এছপি জাৰি হৈছিল বিনা ভক্তৰ হৈছিল সেই এছপিটো আপোনাৰ কেতিয়া উপস্থাপন কৰবে জয় জগন্নাথ প্ৰথমে মুন্যবাদ দেৱী ওড়া চৰকাৰ আমাক ଆର୍ଥରକ ଯେଉଁ ଅଠର ଘଣ୍ଟା ମୋଟରୁ ସମୟ ମିଳିଥିଲା ରଥ ପ୍ରିପ୍ୟାରେସନ୍ କରିବା ପାଇଁ ଏଥରକ କିନ୍ତୁ ଆମକୁ ବ୍ୟାପକ ସମୟ ଅର୍ଥାତ୍ ଏକ ମାସରୁ ଅଧିକ ସମୟ ମିଳିଛି ଆଉ ଯେଉଁ ଗୋଟିଏ କଥା ଆପଣ ପଚାରିଲେ ଯେ ନୂତନ ପ୍ରଶାସନିକ ଅଧିକାରୀ ଆପଣ ଜାଣିଥିବେ ଏଠି କେହି କାହାର କାମ କରନ୍ତି ନାହିଁ ମୁଁ ଆପଣଙ୍କୁ ଆରଥରକ ଏହି ଦାଣ୍ଡରେ ମଧ୍ୟ କହିଥିଲି ଜଗନ୍ନାଥ ତାଙ୍କ କାମ ସିଏ ହିଁ କରନ୍ତି ଆପଣ ମୋତେ ପଚାରିଥିଲେ ଏଡ଼େ ବଡ଼ ମାନେ ରଥ ଠିଆ ହୋଇଗଲାଣି ଚାଲିବ କି ନାହିଁ ମୁଁ ସେଇ ଉତ୍ତର ଦେଇଥିଲି ଆପଣଙ୍କୁ ଯେ କେହି କହିପାରିବେ ନାହିଁ ମହାପ୍ରଭୁ ଯଦି ଚାହିଁବେ ସେ କାମ ସିଏ ତାଙ୍କର ସେ ରଥରେ ସେ ଯାଇପାରିବେ ଆଉ ଗୋଟିଏ କଥା ମୁଁ ଧନ୍ୟବାଦ ଦେବି ପୁରୀ ଅଧିବାସୀଙ୍କୁ ଏବଂ ଧନ୍ୟବାଦ ଦେବି ଜଗନ୍ନାଥ ପ୍ରେମୀ ଓଡ଼ିଶାର ଭକ୍ତ ସମାଜକୁ ଏବଂ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ସମସ୍ତ ମନ୍ଦିରର ମନ୍ଦିରର ଆମର ଯେଉଁ ତାଙ୍କର ପରିଚାଳନା କମିଟି କି କାରଣ ଏଇ ଯେଉଁ ମୂଳପିଣ୍ଡ ପୁରୀ ଏଇ ପୁରୀରେ ତାଙ୍କର ବହୁ ବହୁ ପୁରାତନ ରଥଯାତ୍ରାକୁ ପ୍ରଚଳିତ କରିବା ପାଇଁ ସେମାନେ ଯେଉଁ ତ୍ୟାଗ ଦେଖେଇଛନ୍ତି মু ত্যাগ কবি না সেবা কবি যেপর ভাবে আমি সেবা আমি আমার সেবায় সেবা দেছ সে আর বর্ষ সেই সেবা হি দেখ আপনার নজর করে গোটে নী গোটে ছাত উপরে গোটে কুণে ঠিয়া হয়ে বাহার যেপর দেখা নজিব সে তার ভাব ব্যক্ত করে যে তা মনে হয় যে মোৰ এই নৃত্য হি ভগৱান পাখে পিছ সব কিছু ঠিক কথা কিন্তু ভক্তব্যাগুটিকে আঘাত পহিলা কাংকি না ৰাজ্য চৰকাৰ বৰ্তমান নিষ্পত্তি নেকি যোন মানে ডবল টীকা বিদেশ যাত্ৰাৰ অনুমতি মিলিব আমি কয় কি আপোনাৰ আজি দাবী উপস্থাপন কৰিব ডবল ড'জ লোক পুৰী চহৰৰ লোকমান ৰথযাত্ৰা সামিল কৰা যাওক নাই আপোনাৰ প্ৰথমে আপোনাৰ জানিব দৰকাৰ সুপ্ৰিমকোৰ্টৰ আইন ସୁପ୍ରିମକୋର୍ଟ ଆଇନ ଯାହା ଅଛି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ବୋଲି ଓଡ଼ିଶା ସରକାର ମନସ୍ଥ କରିଛନ୍ତି କିନ୍ତୁ ଆପଣ ଗୋଟିଏ ମନେ ରଖନ୍ତୁ କୌଣସି ଲୋକ ମନରେ ଦ୍ୱିଧା ନାହିଁ ଯେ ମୁଁ ଆର୍ଥରକ ରଥ ଟାଣି ପାରିଲି ନାହିଁ ସମସ୍ତଙ୍କର ଏକ ମନ ଏକ ସ୍ୱର ଯେ ଗୋଟିଏ କଥା ସେଇ କଥା ମହାପ୍ରଭୁ ହିଁ ଯାଆନ୍ତୁ ଆପଣ ମନେ ରଖିଥିବେ ଯେତେବେଳେ ଆର୍ଥରକ ସୁପ୍ରିମକୋର୍ଟର ଜଜମେଣ୍ଟ ବାହାରିପାରିଲା ଯେ ରଥଯାତ୍ରା ହେବ ଦୁଇଟା ବେଳେ ପୁରୀ ମ୍ୟୁନିସିପାଲିଟି ଯେତେବେଳେ ଦୋକାନିଆମାନଙ୍କୁ ଦାଣ୍ଡରେ ପସରା ଥିବା ଦୋକାନିଆମାନଙ୍କୁ ଉଠାଇ ଦେଉଥିଲା ଗୋଟିଏ ଦୋକାନିଆ ତା ପସରା ତା ଆଖିରୁ ଲୁହ ଦିଗ ଧାର ଗଢ଼େଇ ଦେଇ ସେ ପସରା ତାର ଉଠାଇ ଦେଇକରି ସେ କହିଥିଲା ଆରେ ମୋର ଗୋଟିଏ ଦିନ ଆଜି ମୋ ପିଲା ଉପାସରେ ରହିଯିବ କିନ୍ତୁ ମହାପ୍ରଭୁ ତ ମୋର ଦାଣ୍ଡରେ ତା ତାଙ୍କ ସେବା ତାଙ୍କ ସେବା କରିପାରିବେ ତେଣୁ ଏଇ ଭାବ ଏଇ ଭାବ ନିଶ୍ଚିତ ଭାବରେ ପୁରୀ ଲୋକଙ୍କ ମନରେ ଅଛି କିନ୍ତୁ ଗତବର୍ଷର ଏସ୍ଓ ପିକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ଅନୁଧ୍ୟାନ କରିବା ପ୍ରଥମ ଜିଲ୍ଲା ପ୍ରଶାସନ କର୍ତ୍ତବ୍ୟ କାରଣ ଗତବର୍ଷ ଯେଉଁଭଳି ଭାବେ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରା ବାହୁଡ଼ା ଯାତ୍ରା ସୁନାବେଶ ନୀଳାଦ୍ରି ଭିଝି ହେଲା ଯେଉଁ ଏସଓପି ଗତବର୍ଷ ଲାଗୁ କରାଯାଇଥିଲା ସେହି ଓସପିକୁ ଟିକେ ଅନୁଧ୍ୟାନ କରିବାର ଆବଶ୍ୟକ ରହିଛି କି ସେହି ଓସପି ଆହୁରି କଡ଼ାକଡ଼ି ଲାଗୁ କରାଯିବ କାରଣ ଆରଥରକ କରୋନାର ଭୟାବହତା କମ୍ ଥିଲା ଏଥରକ ଆପଣ ଜାଣିଥିବେ ପୁରୀରେ କରୋନାର ଭୟାବହତା ବହୁତ ଅଧିକା ଏବଂ ମୁଁ ଆପଣଙ୍କୁ দৃষ্টি জনাই দেওয়াকে চ এসওপি জারি করা যাই সে এসওপি অধিকা কড়া কড়ি করা ছোটিয়ে একজাম্পল আপনার দেবি আমার প্রত্যাহারী নিযুগরে আমার মনস্থ করা হয়েছে প্রতিহারী নিযুগরে যেতবাদ গোটিয়ে ছোট পুয় যেতবাদ ব্রত হয়ে যায় সেতবে ব্রত সরি সা যজ্ঞ পবিত্র যেতবে তার পড়ি যায় সেতবে সেই তার প্রথম সেবা সে স্নানবেদরে হই তু ଏକ ଦୃଷ୍ଟିରେ ରଖିକରି ଆମର ଯେଉଁ ତୃତୀୟ ଲହରୀ ଆସୁଛି ତୃତୀୟ ଲହରୀରେ ଛୋଟ ପିଲାମାନେ ଅଧିକା ସଂକ୍ରମିତ ହେବାର ଆଶା ଅଛି ଯେହେତୁ ଆମକୁ ଅଧିକା ସମୟ ମିଳୁଛି ଆମେ ତେଣୁ ଆମେ ସିଦ୍ଧାନ୍ତ କରିଛୁ ଏଇଥରକ ପ୍ରତିହାରୀ ନିଯୁକ୍ତ ତରଫରୁ ଆମେ ଅଠର ବର୍ଷ উপৰূ পিলা আমি এইবাৰ দবোৰ কিন্তু ছবু নাই নিশ্চিতভাৱে যি কথা আপোনাৰ ক'ত অঠৰ বৰ্ষ অধিক যি ওৰ্ধ সেৱত অতি বা যুৱ সেৱত যি অঁ তাকে সুযোগ দাবা আৱশ্যক নিহিতি ভাৱে ৰণি জানিব দৰকাৰ মহভু পৰম্পৰা সেৱানীতি কিন্তু বড় কথা হ'ব টিকাকৰণ ত্বৰান্নিত হ'ব তজ্ঞা কাৰণ প্ৰথম ড'জ অনেক সেৱত নি দ্বিতীয় ড'জ দিনা দ্বিতীয় ড'জৰ অৱধি চৌৰাশী দিন বৃদ্ধি পৰে দিয়া যাব কিন্তু এই ভিতৰত ৰথযাত্ৰা পলাই দ্বিতীয় ড'জ কিভাৱে যুৱ সেৱত আৰু বয়স সেৱত আপোনাৰ ভৰি নেবে কালি আপুনি জানি থৈ

ସେମାନେ କେନ୍ଦ୍ରରକାରଙ୍କୁ ପତ୍ର ଲେଖନ୍ତୁ ଏଇ ଯେଉଁ କରୋନା ଯେଉଁ ତାଙ୍କର ଯେଉଁ ଡୋଜର ସେବା ଅବଧି କି ସେବାୟତମାନଙ୍କ ପାଇଁ କମ ସେ କମ ସେମାନେ କମେଇବାକୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ବଡ଼ କଥା ହେଉଛି ପାଞ୍ଚଶହ ଜଣ ରଥ ଟଣାରେ ରହିବେ ପୋଲିସ କର୍ମଚାରୀଙ୍କ ଠାରୁ ଆମକୁ ସେବାୟତ ପାଞ୍ଚଶହ ଜଣ ନିର୍ଦ୍ଧିଷ୍ଟ ସଂଖ୍ୟାରେ ରହିବେ ନା ଗତବର୍ଷ କେତେ ଜଣ ଥିଲେ ଶୁଣନ୍ତୁ ଆର୍ଥରକ ପୋଲିସ କର୍ମଚାରୀ ରଥ ଟାଣୁନଥିଲେ ଏଥରକ ମଧ୍ୟ ଆମେ ମନସ୍ଥ କରିଛୁ ଆମେ ସମସ୍ତ ସେବାୟତ ମଧ୍ୟ ଯେପରି ଭାବରେ ପାରମ୍ପରିକ ଭେଷରେ ଖାଲି ଗୋଡ଼ରେ ସେହିପରି ଭାବରେ ଆମେ ରଥ ଟାଣିବୁ ବୋଲି ପ୍ରାୟ ସମସ୍ତ ସେବାୟତଙ୍କ ମନରେ ଉଦ୍ୟୋଗ ହେଉଛି ଏବଂ ସେମାନେ ସେହି କାର୍ଯ୍ୟ ମଧ୍ୟ ଜଗନ୍ନାଥ ଆମକୁ ଦେଇଛନ୍ତି ଏବଂ ସେହି ଯୁଗ ଯୁଗର ତପସ୍ୟା ସେହି ତପସ୍ୟା ହିଁ ଆମର

ପୂର୍ଣ୍ଣିମା ପାଇଁ ଯେଉଁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଛତିଶା ନିଯୋଗ ବୈଠକ ତ ବର୍ତ୍ତମାନ ସୁଦ୍ଧା ଡକାଯାଇ ନାହିଁ କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ସମାନ ନୀତି ଆପଣ ହେବ ବିନା ଭକ୍ତର ହେବ କଟକଣା ଯୁକ୍ତ ଦେବସ୍ନାନ ପୂର୍ଣ୍ଣିମା ଗତବର୍ଷ ଭଳି ନିଶ୍ଚିତ ଭାବରେ ଆମର ଜିଲ୍ଲାପାଳ ମହୋଦୟ ଆପଣମାନଙ୍କୁ ଏହିଭଳି ଭିତରେ ଅବଗତ କରାଇଛନ୍ତି ଏବଂ ଜିଲ୍ଲାପାଳଙ୍କର ଦ୍ୱାରା ମଧ୍ୟ ବିଭିନ୍ନ ନିଯୁକ୍ତକୁ ଧରି ଆଲୋଚନା ଆରମ୍ଭ କରା ସରିଲାଣି କାଲି ଆପଣ ଦୁଇଟି ବୃହତ୍ ନିଯୁଗ ଯଥା ପୂଜାପଣ୍ଡା ନିଯୁଗ ଏବଂ ଆପଣଙ୍କର ଗରାଉଡ଼ୁ ନିଯୁଗ ଯେଉଁକି ଆମର ସ୍ନାନ ପୂର୍ଣ୍ଣିମାରେ ଅଧିକ ତାଙ୍କର କାମ ଥାଏ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ପର୍ଯ୍ୟାୟକ୍ରମେ ସମସ୍ତେ ନିଯୁଙ୍କ ସହିତ ଆଲୋଚନା କରାଯିବ ତାପରେ ମିଟିଂ ଛତିଶା ନିଯୁଗ ମିଟିଂ ହେବ ଏବଂ ପରିଚାଳନା କମିଟି ମିଟିଂ ହେବ ଯଦି ପରିଚାଳନା କମିଟି ମିଟିଂ ଗଠନ ହୋଇଥାଏ ଏବଂ ତା'ପରେ ଏସ୍ଓପି ଜାରି କରାଯିବ ଆମେ କହିପାରିବା ଭକ୍ତ ତ ଟିକିଏ ନିରାଶ ହେଲେ ଭକ୍ତଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ ନାହିଁ ଭକ୍ତ କେବେ ନିରାଶ ହୋଇନାହାନ୍ତି ମୋର ଆଥରକରା ମୋର ଭାବନା ଯେତିକି ଭକ୍ତ କେବେ ନିରାଶ ହୋଇନାହାନ୍ତି ভক্তা আপোনাৰ যিপৰি ভাৱেৰে গত বৰ্ষ আপোনালোকৰ সেৱা কাৰ্য সমৰ্পণ ত্যাগ দেখিছিলে সেই ত্যাগ সেই নিৰা কাষ্ট আপোনাৰ সেইপৰি ভাৱে আপোনাৰ এইথৰক দেখি এই জাতিকি গৰ্বিত কৰাু এড় বড়ো জগন্নাথ মহভুকৰ সৰ্বপুৰত ৰথযাত্ৰা আগুনি নি প্ৰাৰ্থনা সমস্ত নিশ্চিত আম সৈতে পাৰিচা পূৰ্বত পৰিচালনা কমিটিৰ সদস্য মাধৱ মা পাত্ৰ নিবেদন কৰি ভক্ত ଗତବର୍ଷ ମଧ୍ୟ ତ୍ୟାଗ କରନ୍ତୁ ସମର୍ପଣ ମନୋଭାବ ରଖିକି ମହାପ୍ରଭୁଙ୍କ ପାଇଁ ତ୍ୟାଗ କରନ୍ତୁ କାରଣ ପରମ୍ପରା ଉଜ୍ଜୀବିତ ରହୁ ଯଦି କରୋନା ଆଉ କିଛି ବର୍ଷ ପରେ ଟଳିଯିବ ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ମହାପ୍ରଭୁ ରଥଯାତ୍ରାରେ ସାମିଲ ହେବେ ତ ନିଶ୍ଚିତ ଭାବରେ ଆମେ କହିପାରିବା ଚଳିତ ବର୍ଷ କଟକଣା ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହେବ କିନ୍ତୁ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ କିନ୍ତୁ ଜୁଲାଇ ଚବିଶ ତାରିଖରେ ମହାପ୍ରଭୁଙ୍କର ଯେହେତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରହୁଛି ତାକୁ ନେଇକି ପ୍ରଶାସନ କ'ଣ ନୂଆ ଏସ୍ଓପି ଜାରି କରୁଛି ତାହା ଛତିଶା ନିଯୋଗ ବୈଠକ ପରେ ସିଧାସଳଖ ସ୍ପଷ୍ଟ ହେବ पुरी भिडियो जनले सनातन गर्छ आलोकास तोस न्यूज